ଚଳିତ ବର୍ଷ 46,000 ଅଧିକ ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି ଆଉ ଏଭଳି ଘଟଣା ସମ୍ପର୍କରେ ବୋର୍ଡ ସଭାପତି ରାମାଶିଷ ହାଜରା ପ୍ରତିକ୍ରିୟା ରଖିଛନ୍ତି। ପରୀକ୍ଷା ନଦେବା ନେଇ ସ୍କୁଲଗୁଡ଼ିକ ଉପରେ ଦୋଷ ଲଦିଛନ୍ତି ବୋର୍ଡ ସଭାପତି। ସେ କହିଛନ୍ତି କେତେ ସଂଖ୍ୟକ ପିଲା ପରୀକ୍ଷା ଦେଇନାହାନ୍ତି ତାଙ୍କ ପାଖରେ ସେ ସୂଚନା ନାହିଁ। ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନେଇ ଗଣଶିକ୍ଷା ବିଭାଗ ସହ ଆଲୋଚନା ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଆମ ନିୟନ୍ତ୍ରଣରେ ନାହାନ୍ତି। ବୋର୍ଡ ସଭାପତି ଆହୁରି ମଧ୍ୟ କହିଛନ୍ତି ଆମର କିଛି ଦୋଷ ନାହିଁ, ସେ କଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୁଝିବ। ପରୀକ୍ଷା ପରିଚାଳନା କାମ ଆମର, ଫର୍ମ ଫିଲଅପ୍ କଲେ ପରୀକ୍ଷା କରିବୁ, ଭେରିଫିକେସନ୍ କରିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ହଜାର ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 3,197 ପରୀକ୍ଷାର୍ଥୀ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଫର୍ମ ଫିଲଅପ୍ କରିଥିଲେ ମଧ୍ୟ ଏହି ପିଲାମାନେ କାହିଁକି ବୋର୍ଡ ପରୀକ୍ଷା ଦେଲେନି ସେ ସମ୍ପର୍କରେ ଜିଲ୍ଲା ଶିକ୍ଷା ବିଭାଗ ନିରୁତ୍ତର ରହିଛି। ଏହାଛଡ଼ା କଟକ ଗଞ୍ଜାମ ଭଳି ଜିଲ୍ଲାରେ ବି ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ରହିଥିବା କୁହାଯାଉଛି। ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ, ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ, ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡମିଟ୍ କାର୍ଡ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ। ନା, ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲଅପ୍ କରିଥିଲେ ସେମାନେ ଦେଇନଥିବେ, ହଁ ଦେଇନଥାଇ ପାରନ୍ତି। ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ ଏବେ ଜଣାପଡ଼ିଯିବ, ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କ୍ୱେଶ୍ଚିନ୍ ଏ ଯେଉଁ ଆନ୍ସର ବୁକ୍ଲେଟ୍ ସିଆଡ଼ୁ ନୋଡାଲ୍ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିବୁ। ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯେମିତି ଇଣ୍ଟରାକ୍ସନ୍ ଚାଲେ ସେମିତି ଚାଲିଛି। ସେ ଇଏ ମୁଁ ଡିଓ ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି, ଆମେ ତାଙ୍କୁ ଇଏ କରିପାରିବୁ। ଭାଲ୍ୟୁଏସନ୍ ଆମେ ପ୍ରପୋଜ୍ କରୁଛୁ ବହୁତ ଶୀଘ୍ର କରିବା ପାଇଁ। ବର୍ତ୍ତମାନ ଆମେ ଲିଫ୍ଟ କରିବୁ ନୋଡାଲ୍ ସେଣ୍ଟରରୁ ଆନ୍ସର ବୁକ୍ଲେଟ୍ ଗୁଡ଼ାକ ଲିଫ୍ଟ କରିବୁ, ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭାଲ୍ୟୁଏସନ୍ ପ୍ରୋସେସ୍ଟା ଆରମ୍ଭ କରିବୁ। ବ୍ୟୁରୋ ରିପୋର୍ଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।